ବାଲେଶ୍ୱର ଜିଲ୍ଲାର ସରଳେ ଲର୍ଣ୍ଣର୍ସ ଏକାଡେମୀରେ ଆଡମିସନ ଆରମ୍ଭ ହୋଇଯାଇଛି। ଏହା ଏକ ରେସିଡେନ୍ସିଆଲ କୋଚିଂ ସେଣ୍ଟର ହୋଇଥିବାରୁ ଏଠାରେ ଓଡ଼ିଆ ଏବଂ ଇଂଲିଶ ମିଡିୟମ କ୍ଲାସ୍ 1-10 ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରତି ବିଷୟରେ ଏକ୍ସପର୍ଟମାନେ ପ୍ରଶିକ୍ଷଣ ଦେଉଛନ୍ତି। ଏକ୍ସଟ୍ରା କ୍ଲାସ୍, ଡାଉଟ୍ କ୍ଲିୟରିଂ କ୍ଲାସ୍ ଦ୍ୱାରା ପିଲାମାନଙ୍କୁ ଉନ୍ନତରୁ ଉନ୍ନତ ଶିକ୍ଷା ପ୍ରଦାନ କରାଯାଉଛି। ଏହାଛଡ଼ା ଚାପ୍ଟର ୱାଇଜ୍ ଟେଷ୍ଟ, ମନ୍ଥଲି ଟେଷ୍ଟ, ହାପିୟର୍ଲି ଆଣ୍ଡ ଆନୁଆଲ୍ ଟେଷ୍ଟ ମାଧ୍ୟମରେ ପିଲାମାନଙ୍କ ଅଗ୍ରଗତିକୁ ମପାଯାଉଛି। ଏଠାରେ ପାଠପଢ଼ା ସହ କମ୍ପ୍ୟୁଟର, ଆର୍ଟ ଏବଂ ସ୍ପୋକନ୍ ଇଂଲିଶ ଆଦି ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଛି। ଏଠାରେ ପିଲାମାନଙ୍କ ରହିବା ପାଇଁ ହଷ୍ଟେଲର ସୁବିଧା ମଧ୍ୟ ରହିଛି। ଏହାର ଡାଇରେକ୍ଟର ଚନ୍ଦ୍ରଶେଖର ମଙ୍ଗଳଙ୍କ ସହ 7 ଜଣ ପ୍ରଶିକ୍ଷକ ଅଛନ୍ତି। ଆମେ ସବୁ ସିବିଏସ୍ଇ, ଓଡ଼ିଆ ମିଡିୟମ, ନବୋଦୟ, ଆଦର୍ଶ ବିଦ୍ୟାଳୟ ଏଇଭଳି ପିଲାମାନେ ଯେଉଁମାନେ ଟିକେ କମ୍ ଗ୍ରେଡ଼୍ରେ ରହିଯାଇଛନ୍ତି ତାଙ୍କର ଅପ୍ଲିମେଣ୍ଟ ପାଇଁ ଆମେ ଏଠି କୋଚିଂ ସେଣ୍ଟରଟେ ଖୋଲିଛୁ, ଯେଉଁଥିରେ ରେସିଡେନ୍ସିଆଲ ବି ଫେସିଲିଟି ଅଛି। ଡିମେରିଟ୍ ପିଲାମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସେସ୍ ଅଛି, ବାହାରୁ ଫାକଲ୍ଟିଜ୍ ମାନେ ଆସୁଛନ୍ତି, ତାଙ୍କ କଥା ସେମାନେ ତାଙ୍କର ଏକ୍ସଟ୍ରା କ୍ଲାସ୍, ଡାଉଟ୍ କ୍ଲିୟରିଂ କ୍ଲାସ୍ ଅଛି, ଆଉ ଯାହାଫଳରେ କି ଆମେ ବାରମ୍ବାର ଏକ୍ଜାମ୍ କରିବା ଥ୍ରୋରେ ସେମାନଙ୍କର ବହୁତ କିଛି ଅପ୍ଲିମେଣ୍ଟ ହେବାର ବି ଆମେ ଦେଖୁଛୁ। ଆଉ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଟେଷ୍ଟ କରାହେଉଛି, ମନ୍ଥଲି ଟେଷ୍ଟ କରାହେଉଛି, ହାଫିୟର୍ଲିରେ ଟେଷ୍ଟ କରାହେଉଛି, ଆନୁଆଲରେ ଟେଷ୍ଟ କରାହେଉଛି, ତାପରେ ତାଙ୍କର ବହୁତ କିଛି ଅପ୍ଲିମେଣ୍ଟ ହେଇପାରିବ। ଆମେ ରିସେଣ୍ଟଲି ଯେହେତୁ ଏଇ ବର୍ଷେ ପାଖାପାଖି ଆମେ ଷ୍ଟାର୍ଟ କଲୁ, 2018ରେ ଆମେ ଷ୍ଟାର୍ଟ କଲୁ, ତ 2 ବର୍ଷ ଭିତରେ 40 ଆମେ ଧରିଛୁ। ଆଉ କ୍ଲାସ୍ 10ରେ ଆର ବର୍ଷ ଯୋଉ ରେଜଲ୍ଟ ଅନୁସାରେ ଆମ ପାଖରେ 95% ଜଣେ ଯିଏ 16ରେ ହାଏଷ୍ଟ ରଖିଛନ୍ତି। ଲର୍ଣ୍ଣର୍ସ ଏକାଡେମୀରେ ମୁଁ 2 ବର୍ଷରେ ଏଠି ପିଲାଙ୍କୁ ପାଠ ପଢ଼ାଉଛି। ଏକ ଉନ୍ନତ ମାନର ପରିବେଶ ଆଉ ଉନ୍ନତ ଶିକ୍ଷା ଦେବା ପାଇଁ, ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆମେ ପ୍ରୟାସ କରିଆସିଛୁ। ଆମର ମେଟ୍ରିକରେ ଥିଲା 93%, ଆଇଟି ଫ୍ୟାସିଲିଟି ବି ବହୁତ ଖୁବ୍ ଥିଲା। ଏଠି ମାନେ ଟିଚର୍ସ ମାନେ ଏତେ କ୍ୱାଲିଫାଏଡ୍ ଥିଲେ ଆଉ ଏତେ ଏକ୍ସପେରିଏନ୍ସ ଥିଲେ ଯେ ମାନେ ଏଠି ମାନେ ପାଠ ପଢ଼ାଟାକୁ ଗୋଟେ କ୍ୟାରିୟର୍ ଭଳିଆ ଗୋଟେ ଦିଆଯାଉଥିଲା। ମାନେ ଏଠି ପାଠ ପଢ଼ିବା ମାନେ ଗୋଟେ ହେଡ଼େକ୍ ନୁହଁ, ଏଠି ମାନେ ଗୋଟେ ଫିଲିଙ୍ଗସ୍, ଏଠି ଗୋଟେ ଫିଲିଙ୍ଗସ୍ର ପାଠ ପଢ଼ା ହୁଏ। ମାନେ ଏଠି ପଢ଼ିଲେ ୱିଦଆଉଟ୍ ହେଡ଼େକ୍ରେ ବି ଆପଣ 90% ସିଓର୍ କ୍ରସ୍ କରିବେ। ଯୋଗାଯୋଗ ଠିକଣା ହେଲା ଲର୍ଣ୍ଣର୍ସ ଏକାଡେମୀ, କୋର୍ଟ ଛକ, ସୋର, ଫୋନ୍ ନମ୍ବର 9658-64-111-5 ଏବଂ 7008585729 ଏବଂ 7978411-835। ଏହି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।